ବନ୍ଧୁଗଣ, ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧିରେ ଭରିଯାଉ। ଆସନ୍ତୁ, ଆମେ ଆଜିର ଯାତ୍ରାକୁ ନୂଆ ଆଲୋକରେ ଆରମ୍ଭ କରିବା। ବନ୍ଧୁଗଣ, ଆପଣ ଅନୁଭବ କରିଛନ୍ତି କି, ଆପଣ ଧ୍ୟାନ ଦେଇଛନ୍ତି କି, ଆମର ଠାକୁର ପୂଜା କଲାବେଳେ କାହିଁକି ନିଦ ଆସେ, କାହିଁକି ଆସେ, କାହିଁକି ଅଳସୁଆ ଆସେ, କାହିଁକି ଆମକୁ ଘୁମ ଆସେ, କାହିଁକି ଆମର ଆମେ ମନକୁ ନେଗେଟିଭ୍ ବିଚାର ଆସେ? ଆପଣମାନେ ଜାଣିଛନ୍ତି କି, ଆର ବୈଜ୍ଞାନିକ କାରଣ ଓ ଆଧ୍ୟାତ୍ମିକ କାରଣ ଦୁଇଟି ଅଛି। ଆମେ ଆ ଉପରେ କିଛି ଆଲୋଚନା କରିବା ଓ କିଛି କଥା ଜାଣିବା। ଏହାକୁ ଆମେ ଗୋଟେ ଛୋଟ ଗଳ୍ପ ସାହାଯ୍ୟରେ ଆମେ ଆମ ନିଜକୁ ବୁଝିପାରିବା ଓ ନିଜକୁ ବୁଝେଇ ପାରିବା। ରମେଶ ବୋଲି ନାମକ ଗୋଟେ ପିଲା ରହୁଥିଲା। ବହୁତ ସରଳ ଓ ଶାନ୍ତ ସ୍ୱରୂପ ଓ ଆତ୍ମବିଶ୍ୱାସୀ ପିଲାଟି। ସେ ପିଲାଟି ମନକୁ ଭାବେ, ମନକୁ କହେ ବା ଅନ୍ୟମାନଙ୍କ ଆଗରେ କହେ, ମୁଁ ପୂଜା ପ୍ରେମୀ ଓ ପୂଜା ପ୍ରେମୀ ବୋଲି। ସବୁବେଳେ ସକାଳୁ ଉଠିଲେ ସେ ପୂଜା କାମରେ ବ୍ୟସ୍ତ ହୋଇପଡ଼େ ବା ପୂଜାରେ ବସିଯାଏ। ପୂଜାରେ ବସିବାର 5 ମିନିଟ୍, 10 ମିନିଟ୍ ଯାଇଥିବ କି ନାହିଁ, ତାକୁ ତାର ମନକୁ ତା ମନଟା ଅସ୍ଥିର ହୋଇଯାଏ ଓ ତାକୁ ଘୁମ ଆସେ ଓ ଅଳସୁଆ ଲାଗେ ଓ ମୋବାଇଲ ଚେକ୍ କରିବା ପାଇଁ ତା ବାରମ୍ବାର ତା ମନ ହୁଏ। ନିଜକୁ ସିଏ ଭାବେ, ମୁଁ କିଛି ଭୁଲ କରୁଛି। ବନ୍ଧୁଗଣ, ଆପଣମାନେ ଜାଣନ୍ତି କି, ଆପଣଙ୍କୁ କିଛି ଏମିତି କିଛି ଲାଗେ? ହଁ, ମୋତେ ବି କିଛି ଏମିତି ଦିନେ ଲାଗୁଥିଲା। ଆର ବହୁତ ବଡ଼ କାରଣ ଅଛି। ମୁନି ଋଷିମାନେ ବା ଜ୍ଞାନୀଗୁଣୀ ଲୋକମାନେ ଆଙ୍କ ଏଇ ଟପିକ୍ ଉପରେ ବହୁତ ବଢ଼ିଆ କଥା ବୁଝେଇଛନ୍ତି। ଆମେ ଏ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବା ଆର କାରଣ କ'ଣ। ଶାସ୍ତ୍ର କହିଛି, ଆମ ମନୁଷ୍ୟ ଶରୀର ଭିତରେ ତିନୋଟି ଗୁଣ ଥାଏ, ତମ ଗୁଣ ଓ ସତ୍ୱ ଗୁଣ ଓ ରଜଗୁଣ। ବନ୍ଧୁଗଣ, ସତ୍ୱଗୁଣର ଗୁଣ କ'ଣ ଆପଣମାନେ ଜାଣିଛନ୍ତି କି? ସତ୍ୱଗୁଣର କାମ ହେଲା ଆମେ ସବୁବେଳେ ଆଧ୍ୟାତ୍ମିକ ଲାଇନରେ ବା ସ୍ପିରିଚୁଆଲ୍ସରେ ରହିବା। ତମ ଗୁଣର କାମ ନା ସବୁବେଳେ ଆମେ ରାଗ, ହିଂସା, କ୍ରୋଧରେ ରହିବା ଓ ରଜଗୁଣର କାମ ହେଲା ବିଳାସ ବସନରେ ବଞ୍ଚିବା। ଏଇଟା ହେଲା ଗୁଣ, ତମ ଗୁଣ ଓ ସତ୍ୱଗୁଣର ତିନୋଟି ଲକ୍ଷଣ। ବନ୍ଧୁଗଣ, ଆମେ ଯେତେ ପୂଜା ପାଠ କରୁ, ଆମେ ଯେତେ ପୂଜା କରିଲା ବେଳେ ଆମ ପାଖରେ ସତ୍ୱଗୁଣ ବଢ଼ିଯାଏ। ଆମର ସତ୍ୱଗୁଣ ବଢ଼ିଗଲା ପରେ ଆମର ରଜଗୁଣ ତମ ଗୁଣର ପ୍ରବେଶ କରେ ବା ଶକ୍ତିଶାଳୀ ହୁଏ। ଆମକୁ ପୂଜା ପାଠ କରିବା ପାଇଁ ସେ ଚାହେଁ ନାହିଁ ବା ଆମକୁ ପୂଜା ପାଠ କରିବା ପାଇଁ ସେ ଦିଏ ନାହିଁ। ବନ୍ଧୁଗଣ, ଏହାର ବୈଜ୍ଞାନିକ କାରଣ ବି କିଛି ଅଛି। କ'ଣ ପୂଜା କରିଲା ବେଳେ ବସନ୍ତି, ଆମର ଶରୀର ରିଲାକ୍ସେସନରେ ପହଞ୍ଚିଯାଏ ବା ନିଶ୍ୱାସ ପ୍ରଶ୍ୱାସ ଆମର ଗଭୀର ହୁଏ, ଆମର ହାର୍ଟର ଚାପ ବଢ଼ିଯାଏ। ବନ୍ଧୁଗଣ, ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଘୁମ ଆସିବା, ଅଳସୁଆ ଲାଗିବା ଓ ଆମର ଲକ୍ଷ୍ୟ ନ ରହିବା ତମ ଗୁଣର ଲକ୍ଷଣ ଓ ବଡ଼ ବଡ଼ ମୁନି ଋଷିମାନେ ଏହାକୁ କହିଛନ୍ତି ଯେ ଆମେ ମେଡ଼ିଟେସନ୍ ବା ଧ୍ୟାନରେ ବସିଲା ବେଳେ ଆମକୁ ୟୁନିଭର୍ସ ଗୋଟେ ପରୀକ୍ଷା ନିଅନ୍ତି। କିଛି ଉପାୟ ଅଛି, ସେ ଉପାୟକୁ ଆମେ ଅନୁସରଣ କରିବାକୁ ପଡ଼ିବ। ଏଇ ଉପାୟଟାକୁ ପାଳନ କରିବା ପାଇଁ ହେଲେ ବା ଆମେ ଉପାୟଟାକୁ ଧରିବା ପାଇଁ ହେଲେ ଆମକୁ ପାଞ୍ଚଟା ନିୟମ ମାନିବାକୁ ପଡ଼ିବ। ପରିବର୍ତ୍ତନ ବା ବ୍ରହ୍ମ ମୁହୂର୍ତ୍ତରୁ ଉଠିବା। ଦ୍ୱିତୀୟ ନିୟମଟା କ'ଣ? ଦ୍ୱିତୀୟ ନିୟମ ହେଲା, ଆମେ ଯେକୌଣସି ପାୱାରଫୁଲ୍ ମନ୍ତ୍ରକୁ ନିଜ ଶରୀରକୁ ଗ୍ରହଣ କରିବା ପାଇଁ ପଡ଼ିବ ବା ଆମ ନିଜ ମନକୁ ନେବା ପାଇଁ ପଡ଼ିବ। ଆମର ବ୍ରହ୍ମ ମୁହୂର୍ତ୍ତ ବା 3:30ରୁ 5:30 ମଧ୍ୟରେ ଯଦି ଗାୟତ୍ରୀ ମନ୍ତ୍ର ଯଦି ଆମେ ଜପ କରିପାରିବା ଦିନକୁ 108 ଥର, ଆମ ଜୀବନର ଆକ୍ଟିଭ ରଖିବା ବା ହାଲକା ରଖିବା। ଚାରିରେ ବନ୍ଧୁଗଣ, ଆମର କ'ଣ ହେଉଛି ନା ଆମେ ଚେତନା ଶକ୍ତିରେ ମେଡ଼ିଟେସନ୍ ହଉ କି ଧ୍ୟାନରେ ହଉ, ଆମେ ଚେତନା ଶକ୍ତିରେ ଜାଗ୍ରତ କରି ବସିବା। ପରିବେଶକୁ ପରିଷ୍କାର ବା ଶୃଙ୍ଖଳା ବା ସୁଗନ୍ଧମୟରେ ପରିପୂର୍ଣ୍ଣ କରିଦେବା। ବନ୍ଧୁଗଣ, ଏଇ ପାଞ୍ଚଟି ଟିପ୍ସ ଯଦି ଆମ ଜୀବନରେ ଆମେ ମାନି ଚଳିବା, ଆମ ଜୀବନର ଲକ୍ଷ୍ୟରେ ପହଞ୍ଚି ପାରିବା, ୟୁନିଭର୍ସଙ୍କ ପାଖରେ ପହଞ୍ଚି ପାରିବା, ଆମ ଲକ୍ଷ୍ୟ ପୂରଣ ହୋଇପାରିବ। ବନ୍ଧୁଗଣ, ଆମର ଏଇ ଛୋଟ ଭିଡ଼ିଓଟି ଆପଣଙ୍କ ମନକୁ ଯଦି ଛୁଇଁଛି, ମୋ ଚ୍ୟାନେଲକୁ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର। ଏମିତି ମୁଁ ଆହୁରି କେତେ କେତେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି।